तस्य हि ध्रुवो मृत्युः ध्रुवं जन्म मृतस्य च तस्मात् परिहारेऽर्थे न त्वं शोचितुमर्हसि। आजि मोर प्रणम्य प्रोफेसर नित्यानंद शतपथीकर प्रथम श्राद्ध दिवस रे सामान्य स्मृतिचारण करिया ए आयोजन करा जाइछि। तांकर निजर वाक्य रे आरंभ कले उचित हब से कहिथिले शुभ्र ओ सतदल परी अबा शीतल समीरण परी साहित्य एते स्नेह मेदुर ओ प्रीतिप्रद होई पारे। जीवन भ्रमर सेथुरु मधुपान करू करू मृत्यु आसी जानता कि जीवन होई उठंता अधिक महनीय अधिक रमणीय। से माने कहते सबु देई निश्च मणिषटीए शून्य हाथ में अपांत भाव पृथ्वी आखि बुझीदेला। यही जड़े महत व्यक्ति थिले प्रोफेसर नित्यानंद शतपथी। आज तांकर प्रथम पुण्यतिथि तांकर व्यक्तित्व कृतित्व कथा स्मरण को आसला बेले मोर मन हुए ताहा असाधारण। से थिले सत्यवादीर त्यागनिष्ठ महनीय आदर्शर उत्तराधिकारी। साहित्य रचना समालोचना इस्ताहार संपादना और साहित्य संगठन क्षेत्र में जो अभूतपूर्व अवदान से छाड़ी जाती अमर कर रखिव। अध्यापना क्षेत्र में पांडित्य अपेक्षा परिशीलन शास्त्रदर्शिता अपेक्षा गभीर विश्लेषण प्रगल्भता अपेक्षा मितभाषिता थिला वैशिष्ट्य। आधुनिक कविता समालोचना क्षेत्र में गवेषणा ग्रंथ सबुजर सांप्रतिक ओ सतुरी रु सहस्राब्दी रचना करी से जो ऐतिहासिक परंपरा सृष्टि करिसेंती ताहा अनतिक्रमणीय। ओडिया मेगा उपन्यास रे क्लासिक उपन्यास रो चिरायत मूल्य प्रतिफलित होईची। एथुरु तांकर विपुल वैदग्ध्य निरंतर मननशीलता और सूक्ष्म विचार बोधर परिचय मिले। संपादना क्षेत्र में निरवच्छिन्न भाव में साधना करी से पूज्य पूजा संसद पक्षरु मधुसूदन गोपबंधु आदि महापुरुष मानकर बारोटी स्मरणिका प्रकाश करथिले। सांप्रतिक ओडिया साहित्य को मर्यादा प्रतिष्ठा करिया पाई दीर्घ 40 वर्ष धरी इश्तेहार संपादना माध्यम रे से आधुनिक ओडिया साहित्य को प्रतिष्ठा देथिले। साहित्य संगठन क्षेत्र में इम्फा पक्षर दिया जाउथिबा ओडिसार श्रेष्ठ साहित्य सारला पुरस्कार से थिले अन्यतम प्रतिष्ठाता। सांप्रतिक साहित्य अनुष्ठान गठन करी ओडिया साहित्य सहित अन्य भारतीय साहित्यर द्विभाषिक पाठचक्र आयोजन करी संपर्क स्थापन करथिले ओ अनुवाद करउथिले। जने निरपेक्ष सत्यनिष्ठ निर्भीक जातीयतावादी अग्रगामी व्यक्ति भाव से एकाधारे थिले बंधु गुरु और नेता। यही सारस्वत कर्मजोगींकर अकस्मात देहांत हो जाता गत वर्ष 2020 जून मास 3 तारीख रे। आज तांकर प्रथम पवित्र स्मृति दिवस यही अवकाश रे यही घोर दुर्दिन रे कोरोना पीड़ित यही करुण समय रे अन्य कौनसी उत्सवानुष्ठान आयोजन करिबा संभव नुहे। तेणु आमे यही वीडियो प्रस्तुत करिया पई प्रयास करथिलु। मोर अनुरोध रक्षा करे जो माने प्रोफेसर शतपथीक अमर स्मृति उद्देश्य रे श्रद्धांजलि अर्पण करिया पई आम सहित जोग देइछंती समस्तंकु मु आंतरिक कृतज्ञता जणउची। विशेष करी पद्मश्री डॉक्टर प्रतिभा रायंकु मैडम डॉक्टर संघमित्रा मिश्रंकु मोर बंधु डॉक्टर ऋषिकेश मल्लिक से सारंकर छात्र गवेषक थिले वर्तमान ओडिशा साहित्य अकाडेमी सभापति एवं सारंकर सहधर्मिणी मैडम प्रतिभा शतपथीकु एवं तांकर सुजोग्या कन्या विशिष्ट लेखिका गाल्पिका श्रीमती पारमिता शतपथीकु समस्तंकु आंतरिक कृतज्ञता ज्ञापन करुछि। सांसि जीर्णानि यथा विहाय नमानि गृह्णाति नरो पराणि तथा शरीराणि विहाय जीर्णानि अन्यानि संयाति निरळस साहित्य साधक निष्ठापर साहित्य साधक
ପ୍ରଫେସର ନିତ୍ୟାନନ୍ଦ ଶତପଥୀଙ୍କର ଆଜି ତିରୋଧାନର ଗୋଟିଏ ବର୍ଷ ପୂର୍ତ୍ତି ଉତ୍ସବ ଶ୍ରାଦ୍ଧ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଏହି ଶ୍ରାଦ୍ଧ ଦିବସରେ ସେହି ପୁଣ୍ୟାତ୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ମୋତେ ଅବସର ଦେଇଥିବାରୁ ମୁଁ ଏହାର ଉଦ୍ୟୋକ୍ତା ପ୍ରଫେସର ବସନ୍ତ କୁମାର ପଣ୍ଡା ଯିଏକି ନିତ୍ୟାନନ୍ଦ ଶତପଥୀଙ୍କର ପୁତ୍ର ଭଳି ତାଙ୍କୁ ମୁଁ ମୋର ଧନ୍ୟବାଦ ଜଣାଉଛି ଏବଂ ଆଶୀର୍ବାଦ କରୁଛି। ନିତ୍ୟାନନ୍ଦ ଶତପଥୀଙ୍କର ଶ୍ରଦ୍ଧାଞ୍ଜଳି ଜଣାଇବା ଅବସରରେ ମୁଁ ଆଦୌ ତାଙ୍କର ସାହିତ୍ୟର କୃତି ବା ତାଙ୍କର ବ୍ୟକ୍ତିତ୍ୱର ଆକଳନ କରିବାକୁ ଆସ୍ପର୍ଦ୍ଧା କରିବି ନାହିଁ। ତେବେ କେତୋଟି ବ୍ୟକ୍ତିଗତ କଥା କହିବି ଏବଂ ତାଙ୍କୁ ମୁଁ ଯେମିତି ଜାଣିଛି ସେତିକି କହି ମୋର ଶ୍ରଦ୍ଧାଞ୍ଜଳି ଜଣାଇବି। ନିତ୍ୟାନନ୍ଦ ଶତପଥୀଙ୍କୁ ମୁଁ ଜାଣିଛି 1962ରୁ ଯେତେବେଳେ ମୁଁ ରେଭେନ୍ସା କଲେଜରେ ଛାତ୍ରୀ ଥିଲି, ହଷ୍ଟେଲରେ ରହୁଥିଲି। ସେତେବେଳେ ପ୍ରତିଭା ଶତପଥୀ ମୋର ଗୋଟିଏ ବର୍ଷ ଜୁନିୟର ଥିଲେ, ସେ ବି ସେହି ହଷ୍ଟେଲରେ ରହୁଥିଲେ। ମୋର ଭାଇ, ବଡ଼ ଭାଇ ପ୍ରଶାନ୍ତ କୁମାର ଦାସ, ଯାହାଙ୍କର ବର୍ଷକ ତଳେ ମଧ୍ୟ ତିରୋଧାନ ହୋଇଛି, ଠିକ୍ ପାଖାପାଖି ସମୟରେ ଗୋଟିଏ ବର୍ଷ ତଳେ ସେମାନଙ୍କର ତିରୋଧାନ ହୋଇଛି ଦୁଇ ସାଥୀଙ୍କର। ସେ ନିତ୍ୟାନନ୍ଦ ଶତପଥୀଙ୍କର କ୍ଲାସମେଟ୍ ଥିଲେ, କାରଣ ନିତ୍ୟାନନ୍ଦ ଶତପଥୀ ବର୍ଷେ କି ଦୁଇ ବର୍ଷ ବିଜ୍ଞାନ ପଢ଼ିଥିଲେ ରେଭେନ୍ସା କଲେଜରେ। ସେହି ସମୟରେ ମୋ ବଡ଼ ଭାଇଙ୍କର ସେ କ୍ଲାସମେଟ୍ ଥିଲେ ଏବଂ ରେଭେନ୍ସା କଲେଜ ହଷ୍ଟେଲ ପାଖରେ ଯେତେବେଳେ ମୋ ବଡ଼ ଭାଇ ମୋତେ ଦେଖା କରିବାକୁ ଆସିଥିଲେ ଏବଂ ନିତ୍ୟାନନ୍ଦ ଶତପଥୀ ଆସିଥିଲେ, ସେତିକିବେଳେ ମୋ ବଡ଼ ଭାଇ ଚିହ୍ନେଇ ଦେଇଥିଲେ ଯେ ଇଏ ହେଉଛନ୍ତି ମୋର ବନ୍ଧୁ, ମୋର କ୍ଲାସମେଟ୍। ସେହିଦିନଠାରୁ ମୁଁ ନିତ୍ୟାନନ୍ଦ ଶତପଥୀଙ୍କୁ ନିଜର ବଡ଼ ଭାଇ ଭଳି ଦେଖି ଆସିଛି, ସମ୍ମାନ ଦେଇ ଆସିଛି। ଭାଇଙ୍କୁ ଯେଉଁ ସ୍ଥାନରେ ରଖିଛି ତାଙ୍କୁ ସେହି ସ୍ଥାନରେ ରଖି ଆସିଥିଲି। ସେ ମଧ୍ୟ ମୋତେ ସେହିଭଳି ସ୍ନେହ କରିଥିଲେ, ସ୍ନେହ ସହ ସେ ମୋତେ ବହୁତ ସମ୍ମାନ ଦେଉଥିଲେ। 1962ରେ ଯୁଗ୍ମ ଭାବରେ ପ୍ରତିଭା ଶତପଥୀ ଏବଂ ନିତ୍ୟାନନ୍ଦ ଶତପଥୀ ଉଭୟଙ୍କର ମିଳିତ ଉଦ୍ୟମରେ ଅଧା ଅଧା କବିତା ଲେଖିକିରି ଗୋଟିଏ ଆମ କବିତା ବୋଲି ଗୋଟିଏ କବିତା ପୁସ୍ତକ ପ୍ରକାଶ ପାଇଥିଲା। ବୋଧହୁଏ ସେମାନଙ୍କର ବିବାହର ଅଳ୍ପ ଦିନ ଆଗରୁ ଏଇ କବିତା ପୁସ୍ତକ ପ୍ରକାଶ ପାଇବା ଉତ୍ସବର ମୁଁ ହେଉଛି ସାକ୍ଷୀ, ସେ ଆନନ୍ଦ ମୁଁ ଅନୁଭବ କରିଛି। ତାପରେ ସେମାନଙ୍କର ବିବାହ ହେଲା ଏବଂ ସେମାନଙ୍କ ପରିବାର ସହ ସେ ହେଲେ ମୋର ବାନ୍ଧବୀର ସ୍ୱାମୀ, କିନ୍ତୁ ମୁଁ ତାଙ୍କୁ ସେହି ସ୍ଥାନରେ ନ ରଖି ସବୁବେଳେ ମୋ ବଡ଼ ଭାଇଙ୍କ ସ୍ଥାନରେ ରଖି ଆସିଛି। ତା ଛଡ଼ା ତାଙ୍କର ଯେଉଁ ସାହିତ୍ୟ କୃତି, ତାଙ୍କର ଯେଉଁ ଜ୍ଞାନ, ତାଙ୍କର ଯେଉଁ ଅଧ୍ୟୟନ, ସେଥିପ୍ରତି ମୁଁ ସବୁବେଳେ ତାଙ୍କୁ ସମ୍ମାନ ଦେଇ ଆସିଛି। ନିତ୍ୟାନନ୍ଦ ଶତପଥୀ ଓଡ଼ିଆ ସାହିତ୍ୟର ସବୁ ବିଭବରେ କିଛି ନା କିଛି ସିଏ ସୃଷ୍ଟି କରିଛନ୍ତି ଏବଂ ଅବଦାନ ରଖିଛନ୍ତି। କିନ୍ତୁ ସେ କବିତା ଲେଖିଛନ୍ତି, ଗଳ୍ପ ଲେଖିଛନ୍ତି, ଉପନ୍ୟାସ ଲେଖିଛନ୍ତି, ଆତ୍ମଜୀବନୀ ଲେଖିଛନ୍ତି, ଭ୍ରମଣ କାହାଣୀ ଲେଖିଛନ୍ତି ଏବଂ ଜୀବନୀ ଗ୍ରନ୍ଥ ମଧ୍ୟ ଲେଖିଛନ୍ତି। ହେ ସାଥୀ, ହେ ସାରଥୀ, ଗୋପବନ୍ଧୁଙ୍କର ଜୀବନୀର ଏକ ପୂର୍ଣ୍ଣାଙ୍ଗ ଜୀବନୀ ଏଭଳି କେହି ଲେଖି ନାହାନ୍ତି, ସେଥିପାଇଁ ସେ ସ୍ମରଣୀୟ ରହିବେ। ଆଉ କିନ୍ତୁ ଏସବୁ ଭିତରେ ତାଙ୍କର ଉପନ୍ୟାସ ବି ଅଛି, ଅନେକ କେତେବେଳେ ଏକ ଉପନ୍ୟାସ ଅଛି, କିନ୍ତୁ ପ୍ରକୃତରେ ସେ ସମାଲୋଚକ ଭାବରେ ପରିଚିତ ହୁଅନ୍ତି, କାରଣ ସମାଲୋଚନା ସାହିତ୍ୟକୁ ତାଙ୍କର ବିଶେଷ ଅବଦାନ ରହିଛି। ଜଣେ ଉଚ୍ଚମାନର ସମାଲୋଚକ ହେବା ପାଇଁ ଯାହା ଯାହା ସଦ୍ଗୁଣ ରହିବା ଆବଶ୍ୟକ ତାହା ତାଙ୍କର ଥିଲା। ଭାରତୀୟ ସାହିତ୍ୟ ଏବଂ ବିଶ୍ୱ ସାହିତ୍ୟର ଗଭୀର ଅଧ୍ୟୟନ ତାଙ୍କର ଥିଲା ଏବଂ ବିଶ୍ୱ ସାହିତ୍ୟର ସମାଲୋଚନା ଧାରା ସମ୍ପର୍କରେ ତାଙ୍କର ଜ୍ଞାନ ଥିଲା, ତାଙ୍କର ଅବବୋଧ ଥିଲା, ତାଙ୍କର ଗୋଟିଏ ବିଶ୍ଲେଷଣାତ୍ମକ ମନୋବୃତ୍ତି ଥିଲା, ଦୃଷ୍ଟିଭଙ୍ଗୀ ତାଙ୍କର ନିରପେକ୍ଷ ଥିଲା ଏବଂ ସେ ଗଭୀର ଭାବରେ ସାହିତ୍ୟର ପ୍ରତ୍ୟେକ ବିଭାଗକୁ ଅଧ୍ୟୟନ କରିକିରି ସମାଲୋଚନା କରୁଥିଲେ। ସେ ଭଲ ସଂଗଠକ ଜଣେ ଥିଲେ, ଜଣେ ଭଲ ସମ୍ପାଦକ ଥିଲେ। ସେ ବହୁ ବାଧା ବିଘ୍ନ ସତ୍ତ୍ୱେ ଇସ୍ତାହାର ସାହିତ୍ୟ ପତ୍ରିକାଟିକୁ ସମ୍ଭ୍ରାନ୍ତ ପଣିଆ ତା'ର କ୍ଷୁର୍ଣ୍ଣ ନକରି ସେ ଏପର୍ଯ୍ୟନ୍ତ ଚଳେଇ ଆସିଥିଲେ। ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଇସ୍ତାହାର ସେହିଭଳି ଭାବରେ ଜୀବିତ ଥିଲା ଏବଂ ତାପରେ ମଧ୍ୟ ତାହା ଜୀବିତ ରହିବ, ସେ ବସନ୍ତ ବାବୁ ବୋଧେ ତା'ର ଦାୟିତ୍ୱ ନେଇଛନ୍ତି। ଆଉ ଗୋଟେ କଥା ହେଲା, ସାହିତ୍ୟ ସଂଗଠକ ଭାବରେ ତାଙ୍କର ଗୋଟେ ସୁନାମ ଥିଲା। ସାମ୍ପ୍ରତିକ ବୋଲି ସେ ଏକ ସାହିତ୍ୟ ଅନୁଷ୍ଠାନ ଗଢ଼ିଥିଲେ, ଯାହାର ଉଦ୍ଦେଶ୍ୟ ଥିଲା ଯେ ସେ ଭାରତୀୟ ସାହିତ୍ୟ ସାଙ୍ଗରେ ଓଡ଼ିଆ ସାହିତ୍ୟର ଆଦାନ ପ୍ରଦାନ ଏବଂ ପରସ୍ପର ଚିହ୍ନିବା। ଏହି କ୍ରମରେ କର୍ଣ୍ଣାଟକରେ ଗୋଟିଏ ପ୍ରଥମେ କର୍ଣ୍ଣାଟକ ସାହିତ୍ୟ ଏକାଡେମୀ ଓ ସାମ୍ପ୍ରତିକ ସାହିତ୍ୟର ଗୋଟିଏ ବାୟୋଲେଟ୍ରାଲ ଗୋଟିଏ ଦୁଇ ଦିନିଆ ସାହିତ୍ୟ ସମ୍ମିଳନୀ ହୋଇଥିଲା, ଅତି ଚମତ୍କାର ହୋଇଥିଲା। ଆମେ ସବୁ ଯାଇଥିଲୁ, ତାହା ଭୁଲି ହେବ ନାହିଁ। ଏବଂ
ଆଶା ଥିଲା ଯେ ପରବର୍ତ୍ତୀ ସମୟରେ ବିଭିନ୍ନ ରାଜ୍ୟ ସାଙ୍ଗରେ ଏମିତି ଆମର ସହଯୋଗ ପ୍ରତିଷ୍ଠା ହେବ, ତାଙ୍କ ସାହିତ୍ୟକୁ ଆମେ ଅନୁବାଦ କରିବୁ, ଆମ ସାହିତ୍ୟକୁ ସେ ଅନୁବାଦ କରିବେ। ସେ କହୁଥିଲେ ଯେ କେବଳ ଏନ୍ବିଟି ବା କେବଳ ସାହିତ୍ୟ ଏକାଡେମୀ ଯାହା କରୁଛନ୍ତି ସେତିକି ତ ଯଥେଷ୍ଟ ନୁହେଁ, ଛୋଟ ଛୋଟ ସାହିତ୍ୟ ଅନୁଷ୍ଠାନ ମଧ୍ୟ ଏଇଭଳି ଜାତୀୟ କାମ ହାତକୁ ନେଇପାରେ, ତାଙ୍କର ସ୍ୱପ୍ନ ବହୁତ ଥିଲା। ଗୋଟିଏ କଥା କହିବି ଯେ ଯେତେ ଯାହା କରିଯାଇଛନ୍ତି ସେହି ତୁଳନାରେ ସେ କିଛି ପାଇନାହାନ୍ତି। ଏତେ ସ୍ୱାଭିମାନୀ ଥିଲେ ଯେ ସେ କାହା ପାଖରେ ମୁଣ୍ଡ ନଇବେନି, କାହାକୁ ଖୁସାମତ କରିବେନି, ମୋତେ ଏଇଟା ଦିଅ ବୋଲି କହିବେନି, ଏଇଥିପାଇଁ ବୋଧେ ସେ ବଞ୍ଚିତ ହୋଇଯାଇଛନ୍ତି। ସାହିତ୍ୟ ଏକାଡେମୀ ପୁରସ୍କାରଟାକୁ ସେ ଫେରାଇ ଦେଇଥିଲେ, ବୋଧେ ବିଳମ୍ବ ହୋଇଯାଇଥିଲା ସେଇଥିପାଇଁ ବୋଧେ, କାରଣ ସେତେବେଳେ ବହୁତ କନିଷ୍ଠ ସାହିତ୍ୟିକମାନେ ପାଇସାରିଥିଲେ, ସେଇ ଅଭିମାନରେ ବୋଧେ ସେ ଫେରାଇ ଦେଇଥିଲେ। ଅନେକ ସାହିତ୍ୟିକ ଅନେକ ଷ୍ଟୁଡେଣ୍ଟଙ୍କର ଛାତ୍ରଙ୍କର ସେ ଜୀବନ ଗଢ଼ିଛନ୍ତି, ଏପରିକି ଯେଉଁମାନେ ଛାତ୍ର ନୁହନ୍ତି ତାଙ୍କୁ ମଧ୍ୟ ଛାତ୍ରବତ୍ ପୁତ୍ରବତ୍ ସ୍ନେହ କରିକି ସେ ତାଙ୍କର ଜୀବନ ଗଢ଼ିଛନ୍ତି। ତେଣୁ ଏହିଭଳି ଜଣେ ସାରସ୍ୱତ ବ୍ୟକ୍ତିତ୍ୱ ଏଇ ଆଜିର ଦିନରେ ମୋର ଭକ୍ତି ନିବେଦନ ଶ୍ରଦ୍ଧା ନିବେଦନ କରୁଛି। ଅନେକ ଥର ଲେଖକ ନିଜର ପ୍ରକୃତ ଘର ଖୋଜି ଖୋଜି ନିତ୍ୟଧାମରେ ପହଞ୍ଚି ଯାଇଛନ୍ତି ନିତ୍ୟାନନ୍ଦ, ହୁଏତ ସେଠି ସେ ଶାନ୍ତିରେ ଥିବେ କିମ୍ବା ମୋକ୍ଷ ଲାଭ କରିଥିବେ, ସେ କଥା ଈଶ୍ୱରଙ୍କୁ ଜଣା। ଏଇ ଦୁଇଟି ଭିତରୁ ଯାହା ହେଉ ମୁଁ ଏତିକି ପ୍ରଣାମ କରି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତାଙ୍କର ଆତ୍ମାର ସଦ୍ଗତି ହୋଇସାରିଥିବ ବୋଲି ମୁଁ ଆଶା କରୁଛି। ନ ଜାୟତେ ମ୍ରିୟତେ ବା କଦାଚିତ୍ ନାୟମ୍ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟ ଶାଶ୍ୱତୋଯମ୍ ପୁରାଣଃ ନ ହନ୍ୟତେ ହନ୍ୟମାନେ ଶରୀରେ। ମୋର ପରମ ଆରାଧ୍ୟ ଗୁରୁ ପ୍ରଫେସର ନିତ୍ୟାନନ୍ଦ ସରସ୍ୱତୀଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବରେ ମୁଁ ତାଙ୍କୁ ପ୍ରଣାମ କରୁଛି। ମୁଁ ବୋଧେ ସେଇ ମଣିଷ ଯିଏ ଏକାଥରରେ ସାର୍ଙ୍କର କ୍ଲାସ୍ରେ ବସି ପାଠ ପଢ଼ିଛି ଆଉ ପୁଣି ମଧ୍ୟ ମୋ ସାର୍ଙ୍କର ସହକର୍ମୀ ହୋଇକରି ଯୋଗ ଦେଇଛି, ତେଣୁକରି ମୁଁ ସାର୍ଙ୍କୁ ଦୁଇଭଳି ଭାବରେ ଜାଣିଛି। ପ୍ରଥମ କଥା ହେଉଛି 1973 ଯେତେବେଳେ ମୁଁ ଏମ୍ ଏ ପଢ଼ିବାକୁ ଆସିଲି, ମୁଁ ଧାଇଁ ଧାଇଁ ଖୋର୍ଦ୍ଧାରୁ ଆସୁଥାଏ, ଦୌଡ଼ିକିରି ଯାଇ କ୍ଲାସ୍ରେ ବସୁ। ସାର୍ ସେତେବେଳେ କଟକରୁ ଯିବା ଆସିବା କରିଥାନ୍ତି, ସାର୍ ବସ୍ରେ ଆସିକରି ଓହ୍ଲାନ୍ତି ପାଣି ଟାଙ୍କି ପାଖରେ ବାଣୀବିହାରରେ ଆଉ ଧାଇଁକିରି ଯାଇ କ୍ଲାସ୍ରେ ବସନ୍ତି। ସେତେବେଳେ ସାର୍ ଡକ୍ଟରେଟ୍ କାମ କରୁଥାନ୍ତି ଆଉ ସବୁଜରୁ ସାମ୍ପ୍ରତିକ ଯେଉଁ ବହି ଆଜି ପର୍ଯ୍ୟନ୍ତ ଅଦ୍ୱିତୀୟ ବହି ସମସ୍ତଙ୍କ ପାଖରେ ଅଛି ସେ ବହି ସେତେବେଳେ ଲେଖା ହେଉଥାଏ, କାହିଁକିନା ସାର୍ଙ୍କର ତା ଥିସିସ୍। ଆଉ ସେ ବହିରେ ଯାହା ସବୁ ଲେଖା ହେଇଛି ଆମେ ସେ ଯେଉଁ କ୍ଲାସରୁମ୍ରେ ସାର୍ଙ୍କ ସାଙ୍ଗରେ ଯେତେବେଳେ କଥାବାର୍ତ୍ତା କଲାବେଳେ ଆମେ ସେଗୁଡ଼ିକ ଜାଣିଥିଲୁ ବା ଜାଣିବାର ସୁଯୋଗ ପାଇଥିଲୁ, ଯାହାକୁ ଆମେ ବହିରେ ପରବର୍ତ୍ତୀ କାଳରେ ଦେଖିଲୁ। ଏଇଠି ଆଉ ଗୋଟେ କଥା କହିବି ଯେ ସବୁଜରୁ ସାମ୍ପ୍ରତିକ ହେଉ ବା ସତୁରିରୁ ସହସ୍ରାବ୍ଦୀ ହେଉ, ଏ ଦୁଇଟି ପୁସ୍ତକ ଆଜି ପର୍ଯ୍ୟନ୍ତ ଓଡ଼ିଆ କବିତା ପଢ଼ାଉଥିବା ଓଡ଼ିଆ କବିତାକୁ ଶ୍ରଦ୍ଧା କରୁଥିବା ପ୍ରତ୍ୟେକ ମଣିଷର ଟେବୁଲ ଉପରେ ଅଛି। ଦ୍ୱିତୀୟ କଥା ସାର୍ଙ୍କ ସମ୍ପର୍କରେ କହିବି, ଯେତେବେଳେ ପୂଜ୍ୟ ପୂଜା ସଂସଦ ସାର୍ ଆରମ୍ଭ କରିଛନ୍ତି, ପୂଜ୍ୟ ପୂଜା ପାଇଁ ବହୁତ କାମ ସାର୍ କରିଛନ୍ତି, ବିଭିନ୍ନ ପରିକ୍ରମା ବାହାର କରିଛନ୍ତି ଯେଉଁଗୁଡ଼ିକ ଆଜି ପର୍ଯ୍ୟନ୍ତ ମଧ୍ୟ ସୁରକ୍ଷିତ କରି ରଖିବାର ଆବଶ୍ୟକତା ରହିଛି। ତେବେ ବାଣୀବିହାରରେ ଯେତେବେଳେ ମୁଁ ଯାଇକିରି ଆରମ୍ଭ କଲି ମୋର ଜୀବିକା ଅର୍ଜନ, ସେତେବେଳେ ସାର୍ ମୋର ସହକର୍ମୀ ହେଲେ ସତ, କିନ୍ତୁ ସାର୍ ତ ସାର୍, ସାର୍ଙ୍କ ଦ୍ୱାରା ଆଗରେ ଗଲାବେଳେ ମୁଁ ତରତରରେ ଚାଲେ, ସେତିକ ବାଟ ମୁଁ କେମିତି ଟପିକିରି ଚାଲିଯିବି, ସମସ୍ତେ ହସନ୍ତି କେତେ ଦିନ ଆଉ ଡରିବ ତମେ। ସତରେ ମୁଁ ଡରୁଥିଲି ସାର୍ଙ୍କୁ, ସେ ଡରିବାରେ ଭୟ ଯେତିକି ଥିଲା ସମୀହ ତାଠୁ ସମ୍ମାନ ତାଠୁ ଅଧିକ ଥିଲା। ଆଉ ସେ ସମୟରେ ବାଣୀବିହାରରେ ସେ ସର୍ବମାନ୍ୟ ବ୍ୟକ୍ତିତ୍ୱ ଥିଲେ ଆଉ ସେ ଚାଲିଗଲେ ଆମେ ଜାଣୁଥିଲୁ ଯେ ଓଡ଼ିଆ ସାହିତ୍ୟର ଗୋଟେ ଦିଗ୍ଗଜ ପଣ୍ଡିତ ଯିଏ ଚାଲିକରି ଯାଉଛନ୍ତି, ସାର୍ ଆମର ଗର୍ବ, ଆଜି ବି ସାର୍ ଆମର ଗର୍ବ ହେଇ ଅଛନ୍ତି। ସାର୍ଙ୍କର ଅସୁବିଧା ହେଉଛି ସାର୍ ଟିକେ କ୍ରୋଧୀ ଆଉ ବିନା କାରଣରେ ରାଗନ୍ତି, ପଛରେ ବୁଝିଯାଆନ୍ତି, ଆଉ ସବୁଠୁ ଭଲ ହେଉଛି ସେ ଆଗ ଫୋନ୍ କରିକିରି କଥାବାର୍ତ୍ତା କରନ୍ତି। ବାଣୀବିହାରରେ ଅନେକ ଥର ସାର୍ଙ୍କ ସାଙ୍ଗରେ ମୋର ବିଭାଗୀୟ କାମ ପାଇଁ ମତ ଅମଳ ହେଇଛି, କିନ୍ତୁ ଆମ ଭିତରେ କେବେ
ଗୋଟେ ଗୋଟେ ଶିକ୍ଷକ ଛାତ୍ରକୁ ନେଇକରି ଯେଉଁ ଗୋଟେ ଭାବପ୍ରବଣତାର ସମ୍ପର୍କ, ସେ ଭାବପ୍ରବଣତାର ସମ୍ପର୍କ କେବେ ଆମ ଭିତରୁ ପୁଣା ହେଇନାହିଁ। ଯେଉଁ ଲୋକ ଏକୁଟିଆ କେବେ ଚାଲିବାର ଆମେ ଦେଖିନୁ, ଛାତ୍ର ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, ତାଙ୍କର ସହଯୋଗୀ ହୁଅନ୍ତୁ, ସମସ୍ତେ ତାଙ୍କ ସାଙ୍ଗରେ ଥିବେ। ସିଏ ଗଲେ କରୋନା ସମୟରେ ଏକୁଟିଆ ଗଲେ, ଆଜି ବି ଆମେ ଏକାଠି ହେଇକରି ଅନ୍ତତଃ ସାର୍ଙ୍କୁ ମନେ ପକାଇଥାନ୍ତୁ, ସେତିକି ସୁଯୋଗ ମଧ୍ୟ ଆମକୁ ମିଳିଲା ନାହିଁ। ତେବେ ଆମେ ଯିଏ ଯେଉଁଠି ଅଛୁ ନିଶ୍ଚିତ ଆଜି ସାର୍ଙ୍କୁ ଆମେ ମନେ ପକାଇବୁ, ତାଙ୍କର ପବିତ୍ର ସ୍ମୃତି ପ୍ରତି ଆମେ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବୁ। ମୁଁ ଆଜି ସାର୍ଙ୍କ ସ୍ମୃତିକୁ ପୁଣି ଥରେ ପ୍ରଣାମ ଜଣାଉଛି। ଆଉ ଆମ ଭିତରେ ଯଦି କିଛି ଓଡ଼ିଆ ସାହିତ୍ୟ ପାଇଁ ଶ୍ରଦ୍ଧା ଅଛି, ଦିଗ୍ଦିଗ୍ ହେଇ ଜଳୁଛି, ସାର୍ଙ୍କର ଶ୍ରଦ୍ଧାର ପବନ ପାଇଲେ ତା ଆଉ ଟିକେ ପ୍ରଜ୍ୱଳିତ ହେବ, ଏହି ଆଶା ମୁଁ ରଖୁଛି। ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପଃ ନ ଶୋଷୟତି ମାରୁତଃ। ମୋର ପୂଜ୍ୟ ଗୁରୁ ପରାଣମ୍ୟ ପ୍ରଫେସର ନିତ୍ୟାନନ୍ଦ ଶତପଥୀଙ୍କର ଆଜି ପୁଣ୍ୟତିଥି। ଆଜି ଏହି ଭୂମିରେ ଠିଆ ହେଇ ଏହି ମୁହୂର୍ତ୍ତରେ ଯଦି ଆମେ ଅତୀତକୁ ଦୃଷ୍ଟିପାତ କରୁ, ତାହେଲେ ତାଙ୍କର ସେହି କୀର୍ତ୍ତିମୟ ସ୍ୱରୂପଟି ଆଜି ଦୃଶ୍ୟମାନ ହେବ। ସେ ଥିଲେ ଓଡ଼ିଆ ସମାଲୋଚନା ସାହିତ୍ୟର କିମ୍ବଦନ୍ତୀ ପୁରୁଷ, ଆଧୁନିକ ଓଡ଼ିଆ କବିତା, ଆଧୁନିକ ଗଳ୍ପ ନିବନ୍ଧ ସାହିତ୍ୟ ଯେତେବେଳେ ଜନମାନସରେ ଦୁର୍ବୋଧର ଆଖ୍ୟା ପାଇ ଏକ ପ୍ରକାର ଅପ୍ୟାଙ୍କିତ ହେଇ ପଡ଼ିଥିଲା, ସେହି ସମୟରେ ସେ ନିଜର ସୃଜନ ଚଞ୍ଚଳ ଲେଖନୀ ଚାଳନା କରି ପ୍ରଜ୍ଞାଦୀପ୍ତ ଦୃଷ୍ଟିରେ ଓଡ଼ିଆ ସମାଲୋଚନା ସାହିତ୍ୟକୁ ରୁଦ୍ଧିମନ୍ତ କରିଥିଲେ ଏବଂ ସାମ୍ପ୍ରତିକ କବିତା ଏବଂ ଅନ୍ୟାନ୍ୟ ସାହିତ୍ୟକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। 1964 ମସିହାରୁ ସେ ପୂଜ୍ୟପୂଜା ସଂସଦ ସ୍ଥାପନ କରି ଗୋପବନ୍ଧୁ ପାଠାଗାର ସ୍ଥାପନ କରି ଜ୍ଞାନ ପିପାସୁ ବୁଦ୍ଧିଜୀବୀ ଏବଂ ଛାତ୍ରମାନଙ୍କର ସହାୟତା କରିପାରିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ତାଙ୍କର ଗବେଷଣା ନିବନ୍ଧ ସବୁଜର ସାମ୍ପ୍ରତିକ, ଯାହା 1979 ମସିହାରେ ପ୍ରକାଶ ପାଇଥିଲା। ବିଗତ ଶତାବ୍ଦୀର ଶେଷ ସୁଦ୍ଧା ତାର 4 ସଂସ୍କରଣ ନିଶେଷ ହେଇଯାଇଥିଲା। ସେ କବିତା ଲେଖିଛନ୍ତି, ଗଳ୍ପ ଲେଖିଛନ୍ତି, ଉପନ୍ୟାସ ଲେଖିଛନ୍ତି, କିନ୍ତୁ ତାଙ୍କର ସର୍ବଶ୍ରେଷ୍ଠ କୃତି ଭାବେ ସମାଲୋଚନା ହିଁ ଓଡ଼ିଶାର ବୁଦ୍ଧିଜୀବୀ ମାନଙ୍କ ମଧ୍ୟରେ ଚିରଭାସ୍ୱର ହେଇ ରହିଛି। ଗୋପବନ୍ଧୁଙ୍କର ଜୀବନୀ ଗ୍ରନ୍ଥ ହେ ସାଥୀ ହେ ସାରଥୀ, ବିଦ୍ୟୁତ୍ ପ୍ରଭା ଗ୍ରନ୍ଥାବଳୀ ଏବଂ ଆଧୁନିକ କବିତା ସମ୍ପର୍କରେ ତାଙ୍କର ପ୍ରଥମ ସମାଲୋଚନା ଗ୍ରନ୍ଥ 1974 ପ୍ରକାଶିତ କବିତା ଯୁଗେ ଯୁଗେ ଠାରୁ ପୁଣି ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଗ୍ରନ୍ଥ ଓଡ଼ିଆ ଗବେଷଣାକୁ ନାନା ଭାବେ ରୁଦ୍ଧିମନ୍ତ କରିଛି। ତାଙ୍କ ପରିବାର ସହିତ, ତାଙ୍କ ଜୀବନ ସହିତ ମୁଁ ମୋର ବନ୍ଧୁ ଶତ୍ରୁଘ୍ନ ପାଣ୍ଡବ, ପ୍ରଫେସର ଡକ୍ଟର ବସନ୍ତ କୁମାର ପଣ୍ଡା ନାନା ଭାବରେ ଅତି ନିକଟରୁ ସମ୍ପୃକ୍ତ। ଯେତେବେଳେ ତାଙ୍କର ପ୍ରକାଶ ପାଇଲା ଷଷ୍ଠୀ ପ୍ରତି ଗ୍ରନ୍ଥ ସାରସ୍ୱତ ଆକଳନ 2000 ମସିହାରେ ଏବଂ ପୁଣି ଯେତେବେଳେ 2017 ପ୍ରକାଶ ପାଇଲା ତାଙ୍କର 80 ପ୍ରତି ପରିକ୍ରମା ଗ୍ରନ୍ଥ, ସେ ଉଭୟ ଗ୍ରନ୍ଥ ସହିତ ମୁଁ ଓ ମୋର ବନ୍ଧୁ ଡକ୍ଟର ପଣ୍ଡା ଉତ୍ପୃତ ଭାବରେ ଜଡ଼ିତ ଥିଲୁ। 1978 ତାଙ୍କ ସମ୍ପାଦନାରେ ପ୍ରକାଶିତ ଇସ୍ତାହାର ପତ୍ରିକା ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ମୃତ୍ୟୁ ପରେ ମଧ୍ୟ ପ୍ରକାଶିତ ହେଇ ଚାଲିଛି, ଯାହା ବ୍ୟତୀତ ଆଧୁନିକ ସାହିତ୍ୟରେ ଗବେଷଣା କରୁଥିବା ଗବେଷକମାନେ କଦାପି ତାଙ୍କର ଗବେଷଣାକୁ ସ୍ୱୟଂ ସମ୍ପୂର୍ଣ୍ଣ କରିପାରିବେ ନାହିଁ। ଆଜି ତାଙ୍କର ଏହି ଶ୍ରାଦ୍ଧବାସରରେ ମୁଁ ତାଙ୍କ ପ୍ରତି ମୋର ପ୍ରଣାମ ଜଣାଉଛି ଏବଂ ଆଶା କରୁଛି ତାଙ୍କର ଆଶିଷ ଆଜି ଓଡ଼ିଆ ସାହିତ୍ୟକୁ ବୁଦ୍ଧିମନ୍ତ କରିବ। ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିତେନମ୍, ଆଶ୍ଚର୍ଯ୍ୟବତ୍ ବଦତି ତଥୈବ ଚାନ୍ୟଃ,
आश्चर्यवच्चैन मन्यश्रुणोति श्रुत्वापेनं वेदनश्चैव कश्चित्। बापा साहित्य दृष्टि संपन्न थिले, साहित्य समालोचना लेखा संरक्षण और संगठन तांकर मुख्य कर्म और धर्म थिला। सबुजरु सांप्रतिक ओडिया समालोचना क्षेत्र रे एक दृढ़ माइल खुंट, आधुनिक ओडिया साहित्य को नेइ तांकर लेखन उच्चारण थिला स्पष्ट निर्भीक और तीक्ष्ण। खूब छात्र वत्सल थिले से बाग्मी और जड़े भल शिक्षक। जीवनर तरुण सोपान खूब आर्थिक स्वच्छलता नथिले मध्य से पूज्य पूजा संसद नामक एक संगठन आरंभ करथिले। पूज्य पूजा संसदर एक महान अवदान थिला गोपबंधु पाठागार। से समय 1971 मसीह निज घरे एही गोपबंधु पाठागार आरंभ करथिले से ओडिया भाषार भारतीय और विश्व साहित्यर अमूल्य ग्रंथ मान स्थानित होइथिले एही पाठागारे। ओडिया साहित्य को नेइ सृजनधर्मी समीक्षा समुद्ध त्रैमासिक इस्ताहार तांको दूरदृष्टि सम्पन्नतार अन्य एक उदाहरण। इस्ताहार प्राय 40-42 वर्ष तले प्रथमे प्रकाशित होइथिला एवं एहा परे अनेक कष्ट असुविधा सत्वे निरवच्छिन्न भावरे बापा एही समीक्षा समृद्ध त्रैमासिक पत्रिका को प्रकाश करिवारे व्रती रहिथिले। बेसरकारी भावरे ओडिया साहित्य को समृद्ध और प्रोत्साहन पाई सारला पुरस्कार परिकल्पना करथिले। से तांकर एही प्रस्ताव को गुणग्राही साहित्य प्रेमी शिल्पपति श्रीयुक्त वंशीधर पंडा और श्रीमती इला पंडा ग्रहण करथिले। वर्तमान ओडिया साहित्य रे बेसरकारी भाव रे एहा सर्वोच्च पुरस्कार। से ही समय रे सांप्रतिक परि एक अनुष्ठान गठन करिबा तांकर एक अभिनव प्रयास थिला। ओडिया और भारतीय अन्यान्य भाषा रे साहित्यिक मानक मध्यरे आदान प्रदान और अनुवाद एही संगठन रो मूल लक्ष्य थिला। ओडियार अनेक साहित्यिक गवेषक तांकर साहित्य प्रति रुचि निष्ठा प्रयास और रचना विषय जानती, किंतु झियो भावरे मु एही कर्म एवं साधना पछरे थिबा कषण को कषण सहित अल्पे बहुत परिचित। मोर मन अच्छे जितेबाद से सबुजर सांप्रतिक ग्रंथर रचना आरंभ करते मैंने कटकर सहरतली अंचल रोलु। बापा बस रे प्रतिदिन बाड़ीघर जाऊे उत्कल विश्वविद्यालय शिक्षकता करुले फेरला अत्यंत क्लांत्रांत हो मध्य 4-5 घंटा राति 12 गोटे पर्यंत से आमर तलमहला लाइब्रेरी घर मध्य बसि रचना कार्य व्रती रोते। बापा द्वारा सृष्ट विराट गोपबंधु पाठागार मो साहित्यिक जीवन आद्य जीवन आश्रय स्थल थी। सुंदर शीतल विराट आलमारी भर्ती बही मान सह मोर साहित्यिक जीवन यात्रा आरंभ होता। से बही सब पढ़ी जी बुझे कि न बुझे किंतु चाकी धरवा एवं तार बासना आघ्राण कर मोहित हो जाऊली। मोर स्कूल पर अधिकांश समय से बीतुला मुझे भाविले विश्वास करना से बयस अद्भुत बही सब पढ़ी पारी। मोर विश्वास जे मोर शब्द ज्ञान भाषा शैली इत्यादि पृष्ठभूमि यही सब बहर निश्चय प्रभाव रही कौटिना कौटि अवचेतन मत यही पृष्ठ मान देखी जाते मुझे लिखा आरंभ कै वासांसि जीर्णानि यथा विहाय नमानि गृह्णाति नरो पराणि तथा शरीराणि विहाय जीर्णानि अन्यानि संयाति नवानि देहि। मो देहांतर प्राय 1 वर्ष पूरी गला। यही अतिमारीर घनघटा भितर मु और मोर संतान माने तुम क्रियाकर्मर उत्तम आयोजन करिपारी ना।
ଏଯାଏ ବି ତୁମର ପୂଜ୍ୟ ଅସ୍ଥି ଆମ ମାଟି ଭିତରେ ପୂଜା କରୁଛି। ଏବେ ପ୍ରଥମ ବାର୍ଷିକ ସାଧ ବି ଯଥାର୍ଥ ମତେ ପାଳିତ ହୋଇପାରୁନାହିଁ। ତୁମର ସ୍ମୃତି ସର୍ବଦା ମାନସ ପଟରେ ଜୀବନ୍ତ ହୋଇ ରହିଛି। ମୋର ଜୀବନ କ୍ଷେତ୍ରରେ ତୁମର ଅବଦାନ ପ୍ରଚୁର ଭାବେ ଉପସ୍ଥିତ। ଆମେ ମୁଁ ଓ ମୋର କନ୍ୟା ମଧୁବ୍ରତା ପାରମିତା ଇପ୍ସିତା ନିଜ ନିଜ ଗୃହରେ ତୁମର ଶ୍ରାଦ୍ଧବାର୍ଷିକୀ ପାଳନ କରିବୁ। ତୁମ ଝିଅ ଅସିତା ଆମେରିକାରେ କିଛି ପରିବାରକୁ ନିମନ୍ତ୍ରଣ କରି ଭୋଜି ଦେବାର ବ୍ୟବସ୍ଥା କରୁଛି। କାରଣ ଏଭଳି ଏଇ ଅତିମାରୀର ଅବସ୍ଥା ସେଠାରେ ଟିକେ କମ୍, ତେଣୁ ସେ 10-12 ପରିବାରକୁ ନିମନ୍ତ୍ରଣ କରିଛି। ତୁମ ସ୍ମୃତିରେ ସେ ଗତବର୍ଷ ଗୋଟିଏ ଚାରା ଗଛ ପୋତିଥିଲା, ଏବେ ସେ ଗଛଟି ପଢ଼ ଧରିଲାଣି। ତୁମ ସ୍ମୃତିକୁ ମୁଁ ଓ ଝିଅମାନେ ଭକ୍ତିପୂତ ପ୍ରଣାମ ଜଣାଉଛୁ। ତୁମେ ପୁଣ୍ୟବାନ ବ୍ୟକ୍ତି, ଏ ଦେହ ବନ୍ଧନରୁ କ୍ଲେଶହୀନ ହୋଇ ବିଦାୟ ନେଇଛ। ଈଶ୍ୱର କରନ୍ତୁ ଆମେ ସାରା ପରିବାର ବନ୍ଧୁ ସ୍ୱଜନ ଅନ୍ତତଃ ଆସନ୍ତା ବର୍ଷ ତୁମର ଏହି ଶ୍ରାଦ୍ଧବାର୍ଷିକୀ ପୂଜାରେ ମିଳିତ ହେଉ, ଏବଂ ଏଥିପାଇଁ ତୁମେ ଆମକୁ ଶୁଭେଚ୍ଛା ପ୍ରଦାନ କର। ଜାତସ୍ୟ ହି ଧ୍ରୁବ ମୃତ୍ୟୁଃ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ପରିହାରେର୍ଥେ ନ ତ୍ୱଂ ଶୋଚିତୁମର୍ହସି।